ଗଜପତି ଶ୍ରୀ ଦିବ୍ୟସିଂହଦେବ। ପିଲାଟି ଦିନରୁ ନାମ ଥିଲା ଜେନାମଣି କାମାର୍ଣ୍ଣବଦେବ। ରାଜା ହେବା ପରେ ପରିବର୍ତ୍ତନ ହୋଇଛି ନାମ। ଭାରତର ସୁପ୍ରିମକୋର୍ଟର ଆଇନ ପ୍ରାକ୍ଟିସ୍ କରିଛନ୍ତି ସେ। ଜମ୍ମୁର ରାଜଜେମାଙ୍କ ସହ ବିବାହ ହୋଇଛି। ତାଙ୍କ ଅମଳରେ ମହାପ୍ରଭୁଙ୍କ ତିନୋଟି ନବକଳବର ହେଲାଣି। କୋଟି ଓଡ଼ିଆଙ୍କ ମୌଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ଆଦ୍ୟ ସେବକ ହେଉଛନ୍ତି ପୁରୀ ଗଜପତି ମହାରାଜ। ଏବେକାର ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହଦେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଧାନ ସେବକ। ତାଙ୍କୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଭାବେ ବିବେଚନା କରାଯାଏ। ଗଜପତି ମହାରାଜାଙ୍କର ସେବା ହେଉଛି ବଂଶାନୁକ୍ରମିକ। ତେବେ ଆଜି ଆସନ୍ତୁ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହଦେବଙ୍କ ବିଷୟରେ କିଛି ଅନାଲୋଚିତ ତଥ୍ୟ ଜାଣିବା। ରାଜା ବୀରକେଶରୀ ଦେବ ତୃତୀୟ 15/11/1956 1970 ଯାଏଁ ଗଜପତି ଆସନରେ ଆସୀର୍ଣ୍ଣ ଥିଲେ। 1970 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଯିବା ପରେ ତାଙ୍କ ପୁତ୍ର ଗଜପତି ଦିବ୍ୟସିଂହଦେବ ଭାବେ ଆଖ୍ୟା ପାଇଥିଲେ। 1970 ମସିହା ଜୁଲାଇ 7 ତାରିଖରେ ରାଜପଦରେ ଅଭିଷିକ୍ତ ହୋଇଥିଲେ ଗଜପତି ଦିବ୍ୟସିଂହଦେବ। ସେବେଠାରୁ ସେ ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପରିଚାଳନା କମିଟିର ସଭାପତି ରହିଆସିଛନ୍ତି। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହଦେବଙ୍କର ଜନ୍ମ 1953 ମସିହାରେ ପୁରୀରେ ହୋଇଥିଲା। ଗଜପତି ମହାରାଜା ଭାବେ ଅଭିଷିକ୍ତ ହେବା ପୂର୍ବରୁ ତାଙ୍କ ନାମ ଥିଲା ଜେନାମଣି କାମାର୍ଣ୍ଣବଦେବ। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହଦେବଙ୍କର ଶୁଭ ପରିଣୟ ଜମ୍ମୁର ରାଜଜେମା ବିନୀତା ଚତକଙ୍କ ସହିତ 1978 ମସିହାରେ ହୋଇଥିଲା। ଗଜପତିଙ୍କ ସହ ଶୁଭ ପରିଣୟ ପରେ ଗଜପତି ବଂଶ ପରମ୍ପରା ଅନୁସାରେ ମହାରାଜାଙ୍କ ଧର୍ମପତ୍ନୀଙ୍କ ନାମ ପରିବର୍ତ୍ତନ ହୋଇ ଲୀଳାବତୀ ପାଟମହାଦେଇ ହୋଇଛି। ଗଜପତି ଶ୍ରୀ ଦିବ୍ୟସିଂହଦେବ ଜଣେ ଉଚ୍ଚ ଶିକ୍ଷିତ ନମ୍ର ଓ ଶାନ୍ତଶିଷ୍ଟ ବ୍ୟକ୍ତିତ୍ୱ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ସୁବକ୍ତା। ସେ ରାୟପୁରର ରାଜକୁମାର କଲେଜରୁ ଇଣ୍ଡିଆନ୍ ସ୍କୁଲ ସାର୍ଟିଫିକେଟ୍ ଓ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜରୁ ଇତିହାସରେ ସ୍ନାତକ ସମ୍ମାନ ଶିକ୍ଷା ଲାଭ କରିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ LLB ଶିକ୍ଷା ସମାପ୍ତ କରିଛନ୍ତି। ପରେ ଆମେରିକାର ଶିକାଗୋସ୍ଥିତ ନର୍ଥ ୱେଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟରୁ LLM ଡିଗ୍ରୀ ହାସଲ କରିଛନ୍ତି। ଗଜପତି ମହାରାଜା ଭାବେ ଅଭିଷିକ୍ତ ହେବା ପରେ ତାଙ୍କର ସମସ୍ତ ଉଚ୍ଚଶିକ୍ଷା ଲାଭ ହୋଇଛି। ଛାତ୍ର ଅବସ୍ଥାରେ ଥାଇ ସେ ଶ୍ରୀମନ୍ଦିରର ଗଜପତି ମହାରାଜା ସେବାନିଷ୍ଠାର ସହିତ ପାଳନ କରିଆସିଛନ୍ତି। ଆମେରିକାରେ ଉଚ୍ଚଶିକ୍ଷା ଲାଭ ପରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହଦେବ ଦିଲ୍ଲୀ ହାଇକୋର୍ଟ ଏବଂ ଭାରତର ସୁପ୍ରିମକୋର୍ଟରେ ଆଇନ ପ୍ରାକ୍ଟିସ୍ କରିଥିଲେ। କିଛି ବର୍ଷ ପରେ ଆଇନ ବ୍ୟବସାୟରୁ ଅବ୍ୟାହିତ ନେଇ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱରେ ପ୍ରସାର ଦିଗରେ କାର୍ଯ୍ୟ କରିଚାଲିଛନ୍ତି। ବର୍ତ୍ତମାନ ସେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ରୂପେ କାର୍ଯ୍ୟ କରୁଛନ୍ତି। ଶ୍ରୀଜୀଉମାନଙ୍କର ତିନୋଟି ନବକଳବର ତାଙ୍କରି ପରିଚାଳନାରେ ସମ୍ପନ୍ନ ହୋଇଗଲାଣି। 1973 ମସିହାର କଥା, ଅଧୁନା ଗଜପତି ଦିବ୍ୟସିଂହଙ୍କ ଅମଳ, ରଥଯାତ୍ରା ସମୟ। ଶତ ଚେଷ୍ଟା କଲେ ସୁଦ୍ଧା ଶ୍ରୀ ଜଗନ୍ନାଥଙ୍କୁ ରଥ ଉପରକୁ ଉଠାଇ ହେଉନାହିଁ। ହଟିଆ ଦିଅ ସେମିତି ସିଂହଦ୍ୱାର ନିକଟରେ ଅଟକି ଯାଇଛନ୍ତି। ଏ ଆଶ୍ଚର୍ଯ୍ୟ ଘଟଣା ଲୋକମାନଙ୍କୁ ଚିନ୍ତିତ କରିଦେଲା। ସେତେବେଳେ ଟିଭିର ପ୍ରଚଳନ ନଥିଲା। ରେଡ଼ିଓ ମାଧ୍ୟମରେ ଏ ବାର୍ତ୍ତା ସମସ୍ତଙ୍କୁ ଶୁଣାଇ ଦିଆଗଲା। ସେତେବେଳେ ଏବର ଗଜପତି ଦିବ୍ୟସିଂହଦେବଙ୍କର କିଶୋର ଅବସ୍ଥା। ସେ ଜଣେ ଜଗନ୍ନାଥ ପ୍ରାଣ ବ୍ୟକ୍ତି ଓ ଆଦି ସେବକ ସହିତ ପରମ ଭକ୍ତ। ସମସ୍ତ ନୀତିନିୟମକୁ ପଛରେ ପକାଇ ଶ୍ରୀମନ୍ଦିର ଦ୍ୱାରକୁ ଶ୍ରୀନଗରକୁ ଦୌଡ଼ି ଆସିଲେ। ଶ୍ରୀ ଜଗନ୍ନାଥଙ୍କୁ ଯୋଡ଼ହସ୍ତରେ କ୍ଷମା ମାଗିଲେ। ସମସ୍ତ ଦୋଷ ମାର୍ଜନା ନିମନ୍ତେ ନିଉ ଛାଳି ହେଲେ। ଶ୍ରୀ ବିଗ୍ରହଙ୍କ କାନରେ ଯେମିତି କହିଛନ୍ତି, ଉଠ ହେ ମହାବାହୁ, ମୁହୂର୍ତ୍ତକ ମଧ୍ୟରେ ଶ୍ରୀ ଜଗନ୍ନାଥ ରଥ ଉପରକୁ ଉଠିଯାଇଥିଲେ। ଲକ୍ଷ ଲକ୍ଷ ଲୋକଙ୍କ ଉପସ୍ଥିତିରେ ଏ ଘଟଣା ଘଟିଥିଲା।